2 ବର୍ଷ ଆପଣ ୟୁଜ୍ କରିବେ, 2 ବର୍ଷ ଯାଏ ଆପଣଙ୍କର କଲର୍ କିଛି ହେବନି। 450 ଟଙ୍କା 2 ବର୍ଷ ପିନ୍ଧିଲେ ଆଉ କ'ଣ ଦରକାର ଅଛି? ଆଉ କ'ଣ ଦରକାର? ଦେଖନ୍ତୁ, ଇଏ ଆପଣଙ୍କର ବ୍ରାଇଡ଼ାଲ ମେକଅପ୍ ପାଇଁ ବଡ଼ ଝୁମକା, ଓଜନରେ ଆପଣଙ୍କର ସେମିତି କହିବାକୁ ଗଲେ ବହୁତ ଅଧିକ ଆସିବ। ସେ ଆଇଡିଆ ବି ଆପଣ ବତେଇବେ, ସେ ଆଇଡିଆ ବି ସେଟା କେତେବେଳେ କହିବେ ଭିଡିଓରେ କହିବେ ନା? ସେଇଟା ସେଇଟା ଆମର ଯୋଉ ଭିୱର୍ସ ମାନେ ଆସିବେ ପରଚେଜ କରିବାକୁ, ସେଇଟା ସିକ୍ରେଟ, ତାଙ୍କୁ ସିକ୍ରେଟ ଜଣାଅ। ମାନେ ୟୁଟ୍ୟୁବରେ ଢେର ସାରା 1 ଗ୍ରାମର ସୁନା ପଡ଼ିଥିବ, ଆପଣ ଦେଖିଦେବେ ଥରେ 1.5 ଗ୍ରାମ ପାଖକୁ ଆସନ୍ତୁ, ଆପଣ ଦେଖିପାରୁଥିବେ ଯେତିକି ଆମ ପାଖରେ ସବୁ ପ୍ରଡକ୍ଟ ଅଛି ସବୁଥିରେ ଦେଖିବେ ଆପଣଙ୍କର ରୁମ୍ପା ଜୁଏଲାରୀ ଲେଖା ହେଇଛି। ଏଇଟା ଗୋଟେ ବ୍ରାଣ୍ଡ କମ୍ପାନୀ, ମୋତେ ଲାଗୁଛି ଭାଇ ବୋଧେ ମାର୍କେଟରେ ଏହାର ରହିବ 2000 ପାଖାପାଖି, 2000 ପାଖାପାଖି। 1 ଗ୍ରାମଟା ଆପଣ 1.5 ଗ୍ରାମ 825 ଟଙ୍କା ପୁଣି 80 ଟଙ୍କା ଡିସକାଉଣ୍ଟ, 12 ଗ୍ରାମ ହେବ, 12 ଗ୍ରାମ ହେଲା ବେଳକୁ ଆପଣଙ୍କର 1200 ଟଙ୍କା, ପାଖରେ ମାତ୍ର 300 ଟଙ୍କା। 2 ବର୍ଷ ଯିବ, ତାର ତରିକା ବି ଆମେ ଜାଣିଛୁ, ଯୋଉ ଭିୱର୍ସ ମାନେ ଆମର ଆସିବେ ନବା ପାଇଁ ବତେଇବେ ତାଙ୍କୁ କେମିତି 2 ବର୍ଷ ଯିବ, ଏକଦମ 2 ବର୍ଷ ଆରାମସେ ଯିବ। କି ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ, ଯୋଉଥିରେ କି ଆପଣଙ୍କର ଯେଉଁ ଜୁଏଲାରୀ ରହିବ ସେଥିରେ ଆପଣଙ୍କର ପ୍ରିମିୟମ କ୍ୱାଲିଟିର 1.5 ଗ୍ରାମର କୋଟେଡ଼, ଯେଉଁଦିନ ଆପଣ ପରଚେସ୍ କରିବେ ସେଇଦିନରୁ ଆମର ଏଠି ଡେଟ୍ ପଡ଼ିବ। 6 ମାସ ଭିତରେ ହେଲେ କ'ଣ କରିବା? 6 ମାସ ଭିତରେ ହେଲେ ଆପଣ ପୁରା ପିସ୍ ଥୋଇଦେବେ, ସେମ୍ ରେଟ୍ର ଅଲଗା ପିସ୍ ଆପଣ ନେଇକି ଚ୍ୟାନେଲ ମାଧ୍ୟମରେ ଆସିଲେ ଆମେ 10% ଆପଣଙ୍କୁ ଡିସକାଉଣ୍ଟ ଦେବୁ ୟା ଉପରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24 ୟୁଟ୍ୟୁବ ଚ୍ୟାନେଲ। ମାର୍କେଟରେ ଢେର ସାରା 1 ଗ୍ରାମ ସୁନା ଆପଣ ଦେଖିବା ପାଇଁ ପାଇଥିବେ, କିନ୍ତୁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେଇ 1 ଗ୍ରାମ ନୁହଁ, ସେଇ 1 ଗ୍ରାମ ଉପରେ 1 ଗ୍ରାମ ସହିତ 1.5 ଗ୍ରାମର ସୁନା ଆଜି ଆପଣଙ୍କୁ ଦେଖିବି, ଯେଉଁଟା ୱାରେଣ୍ଟି ସହିତ ଆପଣଙ୍କୁ ଲେଖିକି ଦେବେ। ଅଲି ଭାଇ ରହିଛନ୍ତି, ତାଙ୍କ ସୋରୁମ୍ରେ ଯିଏ ରହିଛନ୍ତି ଓନର, ସେ ଆପଣ ଲିଖିତ ଆକାରରେ ଜଣେଇବେ ପ୍ରକାଶ ଟିଭି 24କୁ। ନମସ୍କାର ଭାଇ। ଆପଣଙ୍କୁ ବି ନମସ୍କାର, ଆଉ ଆପଣଙ୍କର ଭିୟର୍ସ ମାନଙ୍କୁ ବି ମୋର ନମସ୍କାର। କେମିତି କ'ଣ ଭାଇ? ମୁଁ ବହୁତ ଭଲ ଅଛି, ଆପଣ ବି ଭଲ କେମିତି ଅଛନ୍ତି? ବଢ଼ିଆ ଅଛି। ବିଜନେସ୍ କେମିତି କ'ଣ ଚାଲିଛି? ବିଜନେସ୍ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବି ରେସ୍ପଣ୍ଡ ଅଛି। ଆମେ ମାର୍କେଟରେ କିଛି ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଅଦର ମାନେ ଯେଉଁ ଆମର କମ୍ପିଟେଟିଭ୍ ଅଛନ୍ତି ତାଙ୍କଠୁ ଆମେ କିଛି ବେଟର୍ ଜିନିଷ ଦେଇପାରୁଛୁ, ସେଥିପାଇଁ ଆମେ ବହୁତ ମାନେ ଖୁସି ଅଛୁ ଯେ ଆମ କଷ୍ଟମରକୁ ଆମେ କିଛି ଭଲ ଜିନିଷ ଆଉ କିଛି ଚିପ୍ ରେଟ୍ରେ ଦେଇପାରୁଛୁ। ଆଚ୍ଛା, ଆଜି ବେସିକାଲି ଏଇଟା ହେଉଛି 1.5 ଗ୍ରାମ ଗୋଲ୍ଡ ପ୍ଲେଟେଡ୍, ଯେଉଁଟାକି ପ୍ରିମିୟମ୍ କ୍ୱାଲିଟି ପ୍ରଡ଼କ୍ଟ ଆମେ ରଖୁଛୁ। ଆମ ପାଖରେ ଆପଣଙ୍କର ଯେମିତିକି ଲଙ୍ଗ ନେକଲେସ୍ ରହିପାରିବ, ଦେନ୍ ଆପଣଙ୍କର ମୋତିହାର ବି ଅଛି, ଆପଣଙ୍କର ଇୟର୍ ରିଙ୍ଗ, ଦେନ୍ ଆପଣଙ୍କର ମଙ୍ଗଲସୂତ୍ର, ଦେନ୍ ଆପଣଙ୍କର ନେକଲେସ୍, ଚୁଡ଼ି, ମୁଦି, ଆଉ ଆପଣଙ୍କର ଜେନ୍ସ ଆଇଟମ୍ ଯଦି ଆପଣ କହୁଛନ୍ତି, ଜେନ୍ସ ଆଇଟମ୍ରେ ଆପଣଙ୍କର ରହୁଛି ଚେନ୍, ଆଉ ଆପଣଙ୍କର ମୁଦି ରହୁଛି, ବ୍ରେସଲେଟ୍ ରହୁଛି। ବର୍ତ୍ତମାନ ଏତିକି ଆମ ପାଖରେ ଷ୍ଟକ୍ ଆସିଛି, ଡେ ବାଇ ଡେ ଆମେ ଆହୁରି ବଢ଼େଇ ଚାଲିବା। ଆପଣ ନର୍ମାଲି ଏମିତିଆ ଗୋଟେ ହାର ମାର୍କେଟରୁ ପରଚେସ୍ କରିଥିବେ 1 ଗ୍ରାମର, ହାରଟା ଦେଖୁଥିବେ କେତେ ସୁନ୍ଦର ହେଇଛି, ଝାଲର୍ବାଲା କେତେ ସୁନ୍ଦର ହେଇଛି, ଆଉ ୱେଟ୍ ମିନିମମ୍ ଆପଣଙ୍କର 45 ରୁ 50 ଗ୍ରାମର ହେବ, ଧରିକି ଚାଲନ୍ତୁ। ଆମ ପ୍ରାଇସ୍ ଆପଣ ଦେଖନ୍ତୁ 1190, ଆପଣ ଦେଖନ୍ତୁ ବୋଧେ ଆ ଦାମ ବୋଧେ ମାର୍କେଟରେ ମୋତେ ଲାଗୁଛି ବୋଧେ 3 ପାଖାପାଖି, ଆପଣ ପାଖରେ 1400, ମାର୍କେଟରେ ଏଇଟା 5000 ପାଖାପାଖି, ଭାଇ ମାର୍କେଟରେ ଏଇଟା 4000 ପାଖାପାଖି। 1800 ଟଙ୍କାରେ ଆପଣ ଏଇଭଳିଆ ହାର ବି ନେଇକି ଯାଇପାରିବେ, କିନ୍ତୁ ଭାଇଙ୍କ ପାଖରେ ଯେଉଁ 5 ଗ୍ରାମ ଅଧିକା ସୁନା ରହୁଛି, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି, 10% ଡିସକାଉଣ୍ଟ, ତୋର 300 ଟଙ୍କା, ଯେଉଁଠିକି 700-800-1000 ଟଙ୍କା ଆସିଯାଉଛି, 300 ଟଙ୍କାରେ 6 ମାସ, 6 ମାସ, 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି, ସେମିତି ଯେ କି ଭାଇ ମୁହଁରେ କହୁନାହାନ୍ତି, ଭାଇ ଲେଖିକି ଦେବେ। ଆଜ୍ଞା, ଇଏ ବି ସେ ସୁନା ଦେଖିଥିବେ ମାର୍କେଟରେ, ଆପଣଙ୍କୁ ନେଇଯିବେ ନିହାତି ଭାବରେ 1500-2000, ଭାଇଙ୍କ ପାଖରେ ପାଖାପାଖି ମିଳିଯିବ 490 ଟଙ୍କାରେ ମିଳିଯିବ, ପୁଣି ତା ଦେହରେ 10% ଡିସକାଉଣ୍ଟ ସଦାବେଳେ। ଆପଣ ଦେଖିପାରୁଥିବେ ଯେତିକି ଆମ ପାଖରେ ସବୁ ପ୍ରଡ଼କ୍ଟ ଅଛି ସବୁଥିରେ ଦେଖିବେ ଆପଣଙ୍କର ରୁମ୍ପା ଜୁଏଲାରୀ ଲେଖା ହେଇଛି। ଏଇଟା ଗୋଟେ ବ୍ରାଣ୍ଡ କମ୍ପାନୀ,
आ सबुथे देखिपे लिखाई प्रीमियम गोल्ड प्लेटेड ज्वेलरी जो थे कि आपणकर जो ज्वेलरी रोज से आपंकर प्रीमियम क्वालिटी 1.5 ग्राम रो कोटेड विथ 6 मंथ ग्यारंटी जो थे कि आपोसी प्रडक्ट नियंतु सबुथे आमर गोटे स्टिकर लगी स्टिकर में आम सेल डेट ये देखिपे सेल डेट लिखाई जो दिन आपड़ परचेस करेंगे से दिन आमर ये डेट पड़ो से दिन आपन को 6 मंथ रो ग्यारंटी रहइबो कलर उपर इन केस 6 मंथ पर भी जदि आपन कलर फेड हो कि कौन से असुविधा होपण आम पाक आनी आम कि मिनिमम चार्जेस नहीं कि आपन को आउ थे प्लेटेड करपर छस भितर आपड़ पूरा पीस थोदेवे सेम रेट रो अलग पीस आपन नै गिजो नै गिजो छ ए हार दामटा केते रहौ छ मिनिमम त ये मते लागौ छ 30 ग्राम पाखा बगे रहौ 30 40 ग्राम पाखा 40 रु ऊपर को रहइबो 40 ग्राम पाखा बगे रहइबो आपन परे प्राइस केते रहइबो एटा एटा आपन कर खाली हारटा 40 ग्राम रहइबो 40 ग्राम रहइबो ता बाद आपन कर इयर रिंग प्लस हला अलगु 45 पाखा पे के आपन 45 पाखा पे रहइबो आ एटा होछि दुबई डिजाइन एको कहते दुबई डिजाइन एटा आपन कर जस्ट आमर प्राइस होछि लोकेशन लोकेशन आमर हूँ आप नयापल्ली आईडी मार्केट पहुँचिकी आपड़ी क्या भी पचारे मैक्स शोरूम टा कौटी अच्छी जस्ट मैक्स शोरूम को लगिकी आपर देखिए गोटे नॉकआउट जिम अच्छे जिम तले आम दुकान अच्छे आईसा दुकान ना है आईसा आईसा दुकान जब इनफर्मेशन के नपाउन दुकान फोन नंबर दे दो वीडियो हाँ, परे कांटेक्ट करी लाइव लोकेशन इजीली विजिट करिवे इजीली विजिट करिवे अल्ली भाई कह कता आपण प्रत्येक दुकान बोली चंती 1 ग्राम रो 1.5 ग्राम पर थरे सब दुकान बोली के हम दुकान थरे आसो नबा नबा पर थरे देखंतु क्वालिटी कंपेयर करंतु प्राइस कंपेयर करंतु ता पर दिनस निहाते आपण किणी गडे नेगी जा किंतु सेम प्राइस नेबेनी तार आधा प्राइस नेगी जे मार्केट 1 ग्राम देखिके आपण आइथिबे जोडा 5000 टका सेम दिनस अल्ली भाई के पाखरे पाइबे 2200 टका रे पाइबे आ वारंटी सहित पाइबे वारंटी ग्यारंटी आपण नेगी जेबे जदी आपण 5000 अधिक परचेस करस ता तो गिफ्ट 100% गिफ्ट भी मिलबा हमरा आ हमर चैनल ला कहले फिर भी 10% डिस्काउंट 10% आ गया मो छोटिया जिस छोटे देखायो चाहिबी आ हम व्यूअर्स मानु को आपण ओनली 1190 110 टका पुने डिस्काउंट पुने 110 टका दादरे डिस्काउंट पाइबे विथ कलर ग्यारंटी प्रीमियम क्वालिटी रो आपण कर पाइबे कलर प्लेटेड देन 6 मंथ रो ग्यारंटी आमे केवल ब्रांड कंपनी ही आ ता से तो पुनी 1 ग्राम नो 1.5 ग्राम 5 ग्राम चढ़ी गयो जी पूरा बढ़िया कथा देखे आउरी बढ़िया कलेक्शन अटै चासन देखंतु एटी देखंतु गोटे 1290 टका रोटे आपण पाई परिबे गोटे हार रही छी बहुत बढ़िया मैरिज सीन पे आपण देखंतु जे कोनोसी ब्राइडल मेकअप नला पर एसो दिनसो निहाती दरकार पड़े आर देखि परत मार्केट रे हो नियात कर बदे 3000 पाखा बाकी 1000 भाई के बारे मिले वारंटी ग्यारंटी सहित 1290 फुनी 10% डिस्काउंट ता सहित एटा भी रहिला 1400 बहुत लेटेस्ट डिजाइन भाई के पाखे अच्छे जोटा मैंने कि मैंने फेरबे ना गोटे डिजाइन जी अल्ली भाई आप देखिए आप फेरिक जाइए देखो कितने बढ़िया डिजाइन आ देखु कितने कलर कम्बिनेसन के कम कर देखते बोधे आ दाम बोधे मार्केट में मतलब लगुच बोधे तीन पाखापाखी आप 1440 बढ़िया कथा देख 1600 ये देखते आ गए 3100 मार्केट रेटा 5000 पाखापाखी भाई के बारे 3100 ये 1600 ता सहित ये 2100 गोटे रोज 2000 टाँह रहा पुणी तेज़ 200 टाँह डिस्काउंट मिल मार्केट रेटा 4000 पाखापाखी 1800 टकर ये भाया हार भी नहीं जापर जोटा 1.5 ग्राम मार्केट रू भूली जातु एवं 1 ग्राम सुना कि आप 1.5 ग्राम किणतु 6 मास से माने भी 6 मास दौंती भाई भी 6 मास दौंस किंतु भाई के पास 5 ग्राम अधिका सुना रोचे ता सहित वारंटी ग्यारंटी 10% डिस्काउंट आ बहुत
ଫାଇଦା ମିଳିପାରିବ ଯେ କି ଭାଇଙ୍କ ପାଖରେ ଆପଣ ଯଦି 5000 ପର୍ଯ୍ୟନ୍ତ ନ ହଉ ତା ଦେହରେ ବି ଆପଣ ଗୋଟେ ଗିଫ୍ଟ ହାମ୍ପର ମିଳିବ। ଏଇଟା ଦେଖନ୍ତୁ ଏଇ ମୁଦି ଦାମ ପତ୍ର ମୋତେ ଲାଗୁଛି ଭାଇ ବୋଧେ ମାର୍କେଟରେ ଆର ରହିବ 2000 ପାଖାପାଖି ରହିବ 2000 ପାଖାପାଖି 1 ଗ୍ରାମଟା ଆପଣ 1.5 ଗ୍ରାମ 825 ଟଙ୍କା ପୁଣି 80 ଟଙ୍କା ଡିସକାଉଣ୍ଟ 80 ଟଙ୍କା ବହୁତ ବଢିଆ କଥା ଆପଣ ଦେଖିପାରୁଥିବେ ମୁଦିଟି କେତେ ବଢିଆ ହେଇଛି ଆପଣ 80 ଟଙ୍କା କହିଲେ 80 ଟଙ୍କା ନୁହଁ 10% ହିସାବରେ 10% ଆଉ 80 ଟଙ୍କା 25 ପଇସା ଡିସକାଉଣ୍ଟ 80 ଟଙ୍କା 25 ପଇସା ଗୋଟେ ମୁଁ ଆଭରେଜ କହି ଦେଇ ଯାଉଛି ଜାନୁ ନେଲା ବୋଲ ତ ଜାଣିଯିବେ ସେମାନେ କେତେ କଣ ହବ କଷ୍ଟମର କୁ 10 ମାନେ 10% ଦରକାର ପଡିଲେ ଅଡ୍ ଫିଗର ଯଦି 25 ପଇସା ହଉଛି ଆମେ ଆଉ ଟଙ୍କାଟେ କାଟି ଦେବୁ ବହୁତ ବଢିଆ କଥା ଦେଖନ୍ତୁ ଇଏ ବି 28 ଟଙ୍କା ମାର୍କେଟରେ 2000 ଟଙ୍କା ଆପଣ ଯେତେ ବି ଦେଖିଛନ୍ତି ୟୁଟ୍ୟୁବରେ ଢେର ସାରା 1 ଗ୍ରାମର ସୁନା ପଡ଼ିଥିବ ଆପଣ ଦେଖିଦେବେ ଥରେ 1.5 ଗ୍ରାମ ପାଖକୁ ଆସନ୍ତୁ ଆପଣ ଜାଣିପାରିବେ କେତେ ପ୍ରାଇସ୍ କମ୍ ରହୁଛି ଆଉ ଆଗରୁ କେତେ ଭାଇମାନଙ୍କୁ ଲୁଟୁଥିଲେ ଆମ ଭିୟର୍ସମାନଙ୍କୁ ଏବେ ଅଲିଭାଇ ସେଟା ପୁରା ଆଖି ଖୋଲିଦେଲେ ମୋତେ ଲାଗୁଛି ତା ସହିତ 300 ଟଙ୍କା ଯେଉଁଠିକି 700-800 ହଜାର ଟଙ୍କା ଆସିଯାଉଛି 300 ଟଙ୍କାରେ 6 ମାସ 6 ମାସ 6 ମାସ ୱାରେଣ୍ଟି କାର୍ଡ଼ ସେମିତି ଯେ କି ଭାଇ ମୁହଁରେ କହୁନାହାନ୍ତି ଭାଇ ଲେଖିକି ଦେବେ ଆଜ୍ଞା ଇଏ ବି ସେମିତି ପ୍ରାୟ ମୋତେ ଲାଗୁଛି ଚୁଡ଼ି ଷ୍ଟାର୍ଟିଂ କେତେରୁ ହେଉଛି ଷ୍ଟାର୍ଟିଂ ପ୍ରାଇସ୍ ଷ୍ଟାର୍ଟିଂ ଆପଣଙ୍କର ସେ 300ରୁ ଆରମ୍ଭ କରେ ଏଇଟା ଦେଖ 300 ଟଙ୍କା 300ରୁ କେତେ ପନ୍ତେ ଯିବ 300ରୁ ଆମର ମ୍ୟାକ୍ସିମମ୍ ସେ 1000-1200 ଟଙ୍କା ଯାଏ 1000-1200 ପନ୍ତେ ଯୋଉଟା ମାର୍କେଟରେ 2000-2500 ଆପଣ ସେମାନେ ତ ୱେଟ୍ରେ ବିକୁଛନ୍ତି ଆପଣ ନର୍ମାଲି ୟାକୁ ୱେଟ୍ କଲେ ଇଏ ଆପଣଙ୍କର 10-12 ଗ୍ରାମ ହବ 12 ଗ୍ରାମ ହେଲା ବେଳକୁ ଆପଣଙ୍କର 1200 ଟଙ୍କା ଆମ ପାଖରେ ମାତ୍ର 300 ଟଙ୍କା ମାତ୍ର 300 ଟଙ୍କା 270 ଟଙ୍କା ମିଳିବ ଧରି ନିଅ ସବୁଥିରେ 10% ଡିସକାଉଣ୍ଟ ଦେଇପାରିବେ ସବୁଥିରେ 10% ଦେଖନ୍ତୁ କେତେ ବଢିଆ ବାଉଟ ହେଉଛି ଆପଣ 1 ଗ୍ରାମ ସୁନା ଦେଖିଥିବେ ମାର୍କେଟରେ ଆପଣଙ୍କଠୁ ନେଇଯିବେ ନିହାତି ଭାବରେ 1500-2000 ଭାଇଙ୍କ ପାଖରେ ପାଖାପାଖି ମିଳିଯିବ 490 ଟଙ୍କାରେ ମିଳିଯିବ ପୁଣି ତା ଦେହରେ 10% ଡିସକାଉଣ୍ଟ ସଦାବେଳେ ମୁଁ ଡିସକାଉଣ୍ଟଟା କହି ଚାଲିଛି ଏଇଥିପାଇଁ ଯେ କି କଷ୍ଟମରକୁ ଏତିକି ଭଲ ଲାଗିବ ଯେ ଆମକୁ ସବୁଥିରେ ମିଳୁଛି କି ନାହିଁ ଇଏ ଦେଖନ୍ତୁ 850 ଟଙ୍କା ଯେଉଁଟା ମୁଁ ନିଜେ ଫିଲ୍ କରିଛି ମୁଁ ନିଜେ ଭିଡ଼ିଓ କରିଛି ନିଜେ ଫିଲ୍ କରିଛି ଆ ଦାମ 1500-2000 କହିଛନ୍ତି ମୁଁ ଦେଖିଛି ମାର୍କେଟରେ କିନ୍ତୁ ଏଠି ଭାଇଙ୍କ ପାଖରେ ରହିଲା କେବଳ ମାତ୍ର 850 ଟଙ୍କାରେ 10% ଡିସକାଉଣ୍ଟ ରହିବ କେତେ ବଢ଼ିଆ ବଢ଼ିଆ ଦେଖନ୍ତୁ ବାହୁଟି ଏଠି ରହିଛି ମାନେ ଧରିନିଅ 300ରୁ 1000-1200 ଟଙ୍କା ମଧ୍ୟ ଆପଣ ପୁରା କମ୍ପ୍ଲିଟ୍ ପୁରା ଆପଣ ବଡ଼ିରେ ସୁନା ପିନ୍ଧିକି ଯାଇପାରିବେ କୌଣସି କମି ପଡ଼ିବନି ତା ସହିତ ଏଠି କେସନା ଗୋଟେ ଦେଖିବା 1190 ଏଠି ରହିଲା ଆଉ ଗୋଟେ 2490 ତା ସହିତ 2890 1490 2390 2890 ଯେଉଁଟାକି 2890 ଆମେ କହୁଛୁ ଏଇଟା ପାଖାପାଖି 5000 ପ୍ଲସ୍ ପଡ଼ିଯିବ ତାପରେ ଏଠି ହେଲା 1990 ଏଠାରେ ହେଲା ଆପଣ 2000 ପାଖାପାଖି ଭାଇ ବୋଧେ ଏଇଟା 40 ଗ୍ରାମ ପାଖାପାଖି ରହୁଛି ମୋତେ ଦେଖନ୍ତୁ କେତେ ବଢିଆ ଆପଣ 6 ମାସ ୱାରେଣ୍ଟି କାର୍ଡ଼ ପୁରା ଅବିକଳ ସୁନା ଲାଗୁଛି ମାର୍କେଟରେ ଆକୁ ପିନ୍ଧିଗଲେ ଭାଇ ଡର ମାଡ଼ିବ ମାନେ ଏତେ ବଡ଼ ଭରପୁର ସୁନା ରହିଛି ଯୋଉଠି ଆମକୁ 2000 ଏତେ ସୁନା ମିଳୁଛି ଆମେ ଚାହିଁ ଆଉ 4000 ଆଉ ଟିକେ ବଡ଼ ନେଇଯିବା ସେ ଜାଗାରେ 1 ଗ୍ରାମ ଦେଇ 4000 ନେଉଛୁ ଏଠି 4000 ଆଉ ଟିକେ ବଡ଼ ସୁନା ଆଉ ଟିକେ ବଢିଆ ହେଇଛି ପୁଣି 6 ମାସ ୱାରେଣ୍ଟି କାର୍ଡ଼ ଆଉ ଗୋଟେ ଇଏ ହେଉଛି ଆଗକୁ କେତେ ଦିନ ପିନ୍ଧିଲେ ରହିପାରିବ କଲର୍ ଡେଲି ପିନ୍ଧିପାରିବା ଡେଲି ପିନ୍ଧିଲେ 6 ମାସ ୱାରେଣ୍ଟି ରହିବ 6 ମାସ ଡେଲି ୱାରେଣ୍ଟି ୱାସେବୁଲ୍ ନୁହଁ କିନ୍ତୁ ଗାଧେଇଲେ ଟିକେ ଓହ୍ଲାହାଲି କରିବାକୁ ଆପଣ ଦେଖନ୍ତୁ ଆକୁ ତ ପିନ୍ଧି ପାଇଁ ଗାଧେଇ ହେଇପାରିବ ଗାଧେଇବେନି ଗାଧେଇ ହେଇପାରିବ ରହୁଛି କେବଳ ପାର୍ଟି ୱେର୍ରେ ଲୋକ ଆକୁ ପିନ୍ଧନ୍ତି ଆଚ୍ଛା ପାର୍ଟି ୱେର୍ରେ ପିନ୍ଧିଲେ ଯଦି କେୟାରଫୁଲ ରଖିବି ବର୍ଷେ ବି ପଳେଇବ ବର୍ଷେ ନାହିଁ 2 ବର୍ଷ ଯିବ ତାର ତରିକା ବି ଆମେ ଜାଣିଛୁ ଯୋଉ ଭିୱର୍ସ ମାନେ ଆମର ଆସିବେ ନବା ପାଇଁ ମୁଁ ତାଙ୍କୁ କେମିତି 2 ବର୍ଷ ଯିବ ଏକଦମ 2 ବର୍ଷ ଆରାମସେ ଯିବ ବଢିଆ କଥା ଅଲି ଭାଇ ଆପଣଙ୍କୁ 6 ମାସ ଦେଲାନି ଆସି ଦୋକାନରେ ବହୁତ ତରିକା ବତେଇବେ ଏଇ ସୁନାକୁ ଆପଣ ରଖି 2 ବର୍ଷ ମଧ୍ୟ ପିନ୍ଧି ପାରିବେ 2000 ଟଙ୍କାରେ 2 ବର୍ଷ ତ ଭାବିନିଅ 1800 ଟଙ୍କା 2000 ରୁ 1800 ଟଙ୍କା 1800 ଟଙ୍କାରେ ଆପଣ 2 ବର୍ଷ ପିନ୍ଧିକି କମ୍ପ୍ଲିଟ୍ ମ୍ୟାରେଜ୍ ପାର୍ଟି ଯାହାକୁ ଯେ ବୁଲି ପାରିବେ 1 ଗ୍ରାମ ଭୁଲି ଯାଆନ୍ତୁ ଆଇସା ଜୁଏଲରୀ 1.5 ଗ୍ରାମ ବଢିଆ କଥା ଫାର୍ଷ୍ଟ ମୁଁ ତା ପ୍ୟାକେଟିଂଟା ଦେଖାଇ ଦେଉଛି ପ୍ରଡକ୍ଟ ଉପରେ ଲେଖା ହେଇଛି ୱାସେବୁଲ୍ ପ୍ରଡକ୍ଟ ଭାଇ ପାଖାପାଖି ଚେନ୍ ଗ୍ରାମ କେତେ ରହିବ ଇଏ ଆପଣଙ୍କର ରହିଯିବ ମିନିମମ୍ ଗ୍ରାମ ହିସାବରେ ଯଦି ଆପଣ ଦେଖିବେ 25-26 25-26 ଗ୍ରାମ ରହିଯିବ ପୁରା ଆଜ୍ଞା 26 ଗ୍ରାମକୁ ପ୍ରାଇସ୍ ଭାଇ କେତେ ରଖିବା ମାତ୍ର 1200 ଟଙ୍କା ମାତ୍ର 1200 ଟଙ୍କା ଯେଉଁଠି 2500 ଟଙ୍କା ଏଠି ଅଧା ରେଟ୍ ଏଇଠି ଦେଖନ୍ତୁ ଆମର ସବୁଥିରେ MRP ଲେଖା ହେଇକି ଆସୁଛି ମାତ୍ର 1200 ଟଙ୍କା ବା ପାଖାପାଖି 40 ଗ୍ରାମ ପାଖାପାଖି ଆସିଯିବ 40 ପ୍ଲସ୍ ଆସିଯିବ ପୁରା ଆଜ୍ଞା ଆଉ 40 ପ୍ଲସ୍ ଆସିଲେ ପ୍ରାଇସ୍ ଭାଇ ମୁଁ ଦେଖିସାରିଲିଣି ଆର 1450 ଟଙ୍କା ଯେଉଁଟାକି 4500 ଆପଣ ମିଳିବ 1 ଗ୍ରାମରେ ମାତ୍ର ଇଏ ମିଳିବ 1.5 ଗ୍ରାମର ସୁନା ଆପଣ ମିଳିବ ଜମାରୁ 1450 ଟଙ୍କା ପୁଣି 10% ଡିସକାଉଣ୍ଟ ଆମ ଚ୍ୟାନେଲ ତରଫରୁ ତ 50-60 ଗ୍ରାମ ବାଗିଆ ଆପଣ 1.5 ଗ୍ରାମର ସୁନା ପାଇପାରିବେ ପୁଣି 6 ମାସ ୱାରେଣ୍ଟି ସହିତ ପ୍ରାଇସ୍ ଶୁଣିଲେ ଆପଣ ହସିବେ ଜମାରୁ ଅଧା 2900 ପୁଣି ତା ଦେହରେ 10% ଡିସକାଉଣ୍ଟ ଆପଣ ଦେଖିପାରୁଥିବେ କଲେକ୍ସନ କେମିତି ଆଉ ଡିଜାଇନ୍ କେମିତି ପକେଇଲେ ଭାଇ ଜାରା ଖରାପ ପୁରା ଲାଗିବ ଡିଜାଇନ୍ ହେଲା ବାଗିଆ ହେଇଛି ଗୋଟେ ପାର୍ଟି ମ୍ୟାରେଜ୍ ପାର୍ଟି ପକେଇ ପଳେଇ ଲୋକ ଅନେଇକି ରହିଥିବେ
ଆପଣ ସବୁଠୁ କମ୍ ପ୍ରାଇସ୍ ଏଇଟା ରହିଛି କେବଳ 1990 1990 ପୁଣି 10% ଡିସ୍କାଉଣ୍ଟ ଆପଣ ହନିସିନ୍ ଚେନ୍ ଆପଣ କୁହାଯାଏ ଆପଣ ଦେଖୁଥିବେ ଏ ଚେନ୍ର ୱାରେଣ୍ଟି ବି ରହିଲା 6 ମାସ ରହିବ 10% ଡିସ୍କାଉଣ୍ଟ ରହିବ ଦାମ ଆର 100 ଗ୍ରାମ ପରେ ପରେ ହଉ 100 ଗ୍ରାମ ପାଖେ ମାନେ 10,000 ଟଙ୍କାର ଜିନିଷ ଆପଣଙ୍କୁ କେବଳ କେବଳ ମିଳିବ 2,100 ଟଙ୍କାରେ ବୁଝିପାରୁଥିବେ ତା'ର 10% ଡିସ୍କାଉଣ୍ଟ ହେଲେ କେତିକି ହେବ ଆପଣ ଥରେ ଭିଜିଟ୍ କରନ୍ତୁ ଭାଇଙ୍କ ପାଖକୁ ଦେଖିବେ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛୁ ଆମେ ସାରା ବାହାର ମାର୍କେଟରେ ଯେତେ 1 ଗ୍ରାମ ସୁନା ଆପଣ ଦେଖୁଥିଲେ ଏଇଟା 100 ଗ୍ରାମ ପାଇଁ 10,000 ଟଙ୍କା ଭାଇଙ୍କ ପରେ 2,200 ଟଙ୍କା ଏବେ ତା ତ ୱାରେଣ୍ଟି ଲେଖିକି ଭାଇ ଆପଣଙ୍କୁ ଦେବେ ସବୁଥିରେ ବ୍ରାଣ୍ଡେଡ୍ ବିଛା ଚେନ୍ ପୁଣି ଏହାର ପ୍ରାଇସ୍ ରହୁଛି 990 ଟଙ୍କା ଆର ଡିଜାଇନ୍ ଆପଣ ଦେଖିଲେ ଦେଖନ୍ତୁ ବଢିଆ ଡିଜାଇନ୍ ପୁରା ରହିଛି ଆପଣ ଓଜନ କରି ଆପଣ ଓଜନ କରିପାରିବେ ଓଜନ କଲେ ଆପଣ ଦେବେ ତ ଗୋଟେ ଭାଇ ଓଜନ କଲେ ସେଇ ପ୍ରାଇସ୍ ଦେବେ ତ ଅଧିକା ନିହାତି ଆପଣ ଲାଭ ରହିବେ ଭାଇ ଆପଣ ଓଜନ ବି କରିପାରନ୍ତି ସେମିତି ଆପଣ ହାତରେ ଧରିଲେ ଜାଣିପାରିବେ ଆପଣ 1 ଗ୍ରାମ ସୁନା ଧରିଥିବେ 1.5 ଗ୍ରାମ ସୁନା ଧରିବେ ତାଠୁ 50 ଗ୍ରାମ ଯେଉଁ ସୁନା ଦାମ ହେଉଛି ଆପଣ 5,000 ଦେବେ ଭାଇଙ୍କ ପରେ 2,200 ଟଙ୍କାରେ ଆପଣ ସୁନା ନେଇକି ଯାଇପାରିବେ ତା ସହିତ କ୍ୟାମେରା ସହିତ ପାଖକୁ ପଳାଇଆସିବେ ଏଠି ରହିଛି ରାଣୀହାର ରାଣୀହାର ଆମେ ଦେଖେଇଥିଲୁ ଯେହେତୁ ପ୍ରଡ଼କ୍ଟ ସବୁ ଦେଖେଇଛୁ ଆପଣ କାନଫୁଲ ପାଇପାରିବେ ମଙ୍ଗଳସୂତ୍ର ପାଇପାରିବେ ରାଣୀହାର ପାଇପାରିବେ ମାର୍କେଟରେ ଯେଉଁ ପ୍ରାଇସ୍ ରହନ୍ତି ତା'ର ଅଧା ପ୍ରାଇସ୍ ନେବେ ତା ତ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ଆପଣ ରହିବ 6 ମାସ 6 ମାସ ଭିତରେ ଯଦି ଆପଣ କିଛି ଖରାପ ହେଉଛି ଭାଇ ଆପଣଙ୍କୁ ରିପ୍ଲେସ୍ କରାଇଦେବେ ସେମ୍ ଗ୍ରାମର ସେମ୍ ଇୟର ପୁରା ରିପ୍ଲେସ୍ କରାଇଦେବେ ତା'ର 6 ମାସ ପରେ ଯଦି ଆପଣ ଖରାପ ହେଇଯାଉଛି କିଛି ପ୍ରାଇସ୍ ତା'ର ଖର୍ଚ୍ଚ ହେବ କୋଟିଂ ପାଇଁ ଆପଣ ଦେଲେ ଭାଇ ତାଙ୍କୁ ପୁରା ସୁନା ପାଣି ପେଇକି ଦେଇଦେବେ ଯଦି ଆପଣ ଭାଇଠୁ ଆଉ ଗୋଟେ ସଜେସନ୍ ନେଇପାରିବେ 2 ବର୍ଷ ପର୍ଯ୍ୟନ୍ତ କେମିତି ସେତିକି ପଇସାରେ ରଖିପାରିବେ ସେଇ ଆଇଡ଼ିଆ ବି ବତେଇବେ ଭାଇ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଆଜିକା ଡେଟ୍ରେ ଆପଣଙ୍କୁ ବହୁତ ଚିପ୍ରେ ଦିଆହେଉଛି ତେଣୁକରି ଗୋଟେ ସବୁବେଳେ ଏଇ ଚେନ୍ ପକେଇବା କିଛି ମତଲବ ବି ନାହିଁ ବର୍ଷେ ୟୁଜ୍ କଲେ ପଇସା ଉଠି ହେଲା ପୁଣି ନୂଆ ନେବେ ନୂଆ ଡିଜାଇନ୍ ଆସିଥିବ ତେଣୁ ନୂଆ ଆପଣ ପର୍ଚେଜ୍ ବି କରିପାରିବେ ଆପଣ ଦେଖିପାରୁଥିବେ ଇଏ ହେଉଛି ଆପଣଙ୍କର ଇୟର୍ ରିଙ୍ଗସ୍ ଝୁମ୍କାବାଲା ବଡ଼ ଝୁମ୍କାବାଲା ଅଛି ଡିଜାଇନ୍ ଏସବୁ ରହିବ ଏଇଟା ଗୋଟେ ଦେଖନ୍ତୁ ବହୁତ ଅନୁମାନ ଏସବୁ କେତେ ଗ୍ରାମ ସବୁ ରହିବ 10 ଗ୍ରାମ ପ୍ଲସ୍ ସବୁ ରହିବ ଏଇଟା ବେଶୀ ରହିବ ଏଇଟା ଆପଣଙ୍କର ମିନିମମ୍ 15 ଗ୍ରାମ ରହିବ 15 ଗ୍ରାମ ଆପଣଙ୍କ ପାଖରେ ପ୍ରାଇସ୍ କେତେ 990 ପୁଣି 10% ଡିସ୍କାଉଣ୍ଟ ପୁଣି 10% ୱାରେଣ୍ଟି 6 ମାସ 6 ମାସ ବଢ଼ିଆ କଥା ତାପରେ ଏସବୁ ଆସିଲା ବଡ଼ ବଡ଼ ଦେଖନ୍ତୁ ଇଏ ଆପଣଙ୍କର ବ୍ରାଇଡ଼ାଲ ମେକଅପ୍ ପାଇଁ ବଡ଼ ଝୁମ୍କା ଦେଖନ୍ତୁ ମାନେ ଓଜନରେ ଆପଣଙ୍କର ସେମିତି କହିବାକୁ ଗଲେ ବହୁତ ଅଧିକ ଆସିବ ରେଟ୍ ହେଉଛି 1250 ଟଙ୍କା 1200 ଟଙ୍କା ଓଜନ ନିହାତି 20 ଗ୍ରାମ ପ୍ଲସ୍ ଉପରେ 20 ଉପରେ ଆସିବ ଉପରେ ରହିବ 2500 ପାଖାପାଖି ଧରିବେ ଆଜ୍ଞା ଆପଣଙ୍କ ପରେ ତାର ଅଧା ପୁଣି ୱାରେଣ୍ଟି ସହିତ ଆପଣ ଦେବେ ୱାରେଣ୍ଟି ପୁଣି ଆପଣଙ୍କର 1.5 ଗ୍ରାମ ର ପାଇବେ କୋଟିଂ ତା ସହିତ ଆପଣଙ୍କର 6 ମନ୍ଥ ୱାରେଣ୍ଟି ଆଉ ଯାହା ବି ରେଟ୍ ହେଉଛି ଆପଣ 10% ଡିସ୍କାଉଣ୍ଟ ପାଇବେ 10% ଡିସ୍କାଉଣ୍ଟ ଆପଣ 2 ବର୍ଷର ଯେଉଁ ୱାରେଣ୍ଟି ଯେଉଁ ରହିବ 6 ମାସ ୱାରେଣ୍ଟି ରହିବ ଆଚ୍ଛା ଆମ ତରଫରୁ ବଟ୍ ଆଫ୍ଟର 6 ମାସ ଆପଣ କେମିତି 2 ବର୍ଷ ଯାଏଁ ୟୁଜ୍ କରିବେ ସେ ତରିକା ବି ମୁଁ ଆପଣଙ୍କୁ ବତେଇବି ସେଇ ପଇସାରେ ଦୋକାନକୁ ଆସିଲେ ଆପଣ ବତେଇବେ ଆଜ୍ଞା ବହୁତ ବଢ଼ିଆ କଥା ତା ସହିତ ଜାଣିବ ରିଙ୍ଗ ଆସିଗଲା ବ୍ରାଇଡ଼ାଲ ଇଏ ସବୁ ହେଉଛି ବ୍ରାଇଡ଼ାଲ ରିଙ୍ଗ ବଡ଼ ବଡ଼ ରିଙ୍ଗ ସବୁ ଏସବୁ କେତେ ଗ୍ରାମ ସବୁ ଆସିଯିବ ଇଏ ଯଦି ଆମେ ଗୋଟେ କାଢ଼ିକି ଦେଖିବା 10 ଗ୍ରାମ ପ୍ଲସ୍ ନାଇଁ ଏତେ ହେବନି ଇଏ 6 ଗ୍ରାମ ପାଖାପାଖି 6 ଗ୍ରାମ ଧରିନିଅ ଯଦି 1 ଗ୍ରାମ ହିସାବରେ ଯିବା ତ 600 ଟଙ୍କା 1.5 ଗ୍ରାମ 550 ଟଙ୍କା 1.5 ଗ୍ରାମ 550 ଟଙ୍କା ପୁଣି 10% ଡିସ୍କାଉଣ୍ଟ ଆଜ୍ଞା ପଚାଶ ଟଙ୍କା ଡିସ୍କାଉଣ୍ଟ ଆପଣଙ୍କ ପାଖରେ ସବୁ ଜେନୁଇନ୍ ରେଟ୍ରେ ଆଠ ଗ୍ରାମ ପାଖାପାଖି ହେବ 8 ଗ୍ରାମ ଧରିନିଅ 1.5 ଗ୍ରାମ 500 ଟଙ୍କା ଆଜ୍ଞା 50 ଟଙ୍କା ଡିସ୍କାଉଣ୍ଟ 400 ଟଙ୍କା ନେଇକି ଆକୁ ବି 2 ବର୍ଷ ପିନ୍ଧିପାରିବ ଆପଣ ନର୍ମାଲି ଏଗୁଡ଼ା ବାହାଘରରେ ପିନ୍ଧନ୍ତି ଶାଢ଼ୀ ସହିତ
ରୁ ଏଭବ ହବ ୱେଟ୍ ମାନେ ମୋ ହାତରେ ମୋର ଟେକି ପାରୁନି ଏତେ ୱେଟ୍ ଅଛି ଆଚ୍ଛା ହଁ ଏଇଟା ଆପଣଙ୍କର ସିକ୍ସ ମନ୍ଥ ଗ୍ୟାରେଣ୍ଟି ୱେଟ୍ 8,000 ଟଙ୍କା ମାତ୍ର
ମାତ୍ର 8000 ରହୁଛି 10% ଡିସକାଉଣ୍ଟ ଅଧିକା ହବ ପାଖାପାଖି ରହୁଛି ବୋଧେ 1200 ଗ୍ରାମ ପାଖାପାଖି ରହୁଛି 1200-1400 ଗ୍ରାମ ତ ଆମେ ଧରିବା ଗଲେ ଆମକୁ ସେଠି 14000 ପାଖାପାଖି ଆମେ 1 ଗ୍ରାମ ରେ ଦେଉଥିଲେ 14000 ଆମେ 1.5 ଗ୍ରାମ ରେ ଦବା ପୁଣି 8000 ପାଇଛି ପୁଣି ଡିସକାଉଣ୍ଟ 10% ଦବା ପୁଣି ତା ସହିତ 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି ବି ଦବା ଦବା ଆଉ ଡିଜାଇନଟା ଏତେ ବଢିଆ ହେଇଛି ନର୍ମାଲି ବ୍ରାଇଡାଲ ମେକଅପ ପାଇଁ ବହୁତ ବଢିଆ ତା ସହିତ 12000-8000 ଗଲାଣି ମାନେ ଆମେ ତା ଗିଫ୍ଟ ଗୋଟେ ମିଳିପାରିବ ଗିଫ୍ଟ ବି 100% ଗିଫ୍ଟ ବି ମିଳିପାରିବ 100% ବହୁତ ବଢିଆ କଥା ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଦେଖିପାରୁଥିବେ ଯେଉଁଟା ମାର୍କେଟରେ 14000 ଭାଇଙ୍କ ପାଖରେ 8000 10% ଡିସକାଉଣ୍ଟ ତା ସହିତ ପୁଣି ଗିଫ୍ଟ ବି ଆପଣ ମିଳିପାରିବ ତାହେଲେ ଡେରି କାଇଁ କରୁଛନ୍ତି ଭିଜିଟ୍ କରନ୍ତୁ ଆଗ ଭାଇଙ୍କ ସୋରୁମ୍କୁ ଆପଣ ବହୁତ ଶସ୍ତାରେ ଗୋଟେ ରାଣୀହାର ନେଇକି ଏଠୁ ଯାଇପାରିବେ 6 ମାସ ଆଉ ଭାଇ ଆ ପାଇଁ ବି ସିକ୍ରେଟ୍ ଏଇଟା କହିବେ ଏଇଟା ବି ଆପଣ 2 ବର୍ଷ ୟୁଜ୍ କରିପାରିବେ ଆଚ୍ଛା ଇଏ ବି ରହୁଛି ୱାସେବଲ୍ ପ୍ରଡକ୍ଟ ଆଜ୍ଞା ଇଏ ବି ଆପଣ ୟାକୁ କାଢିବା ଦରକାର ନାହିଁ ଆପଣ ଆଜି କନଷ୍ଟାଣ୍ଟ ରେଗୁଲାର ପିନ୍ଧିବେ ସୋ ଦୋକାନରୁ ଆପଣ ନେଇକି ଯିବେ ବେକରେ ପକେଇକି ଯିବେ 650 ଟଙ୍କା 6 ମାସ ଆପଣ ଗ୍ୟାରେଣ୍ଟି 650 ଟଙ୍କା ଆଉ ବାହାରେ ଯେଉଁଟା ମିଳୁଥିବ 1200 ଆପଣ ପାଇଁ 650 ଆପଣ ଦେଖିପାରୁଥିବେ କେତେ ବଢିଆ ଡିଜାଇନ ରହିଛି ପୁରା ତା ସହିତ କହନ୍ତୁ ବଢିଆ ବଢିଆ ଡିଜାଇନ ନେବ ଏଇଟା ତ ମାର୍କେଟରେ ଚାଲିଛି ଏଇଟା ଚାଲିଛି ରହିଛି ତା ସହିତ ଆହୁରି ହାର ନେକଲେସ୍ ଆପଣ ଦେଖିପାରିବେ ଢେର ସାରା ଏଠି ସବୁ ଭର୍ତ୍ତି ରହିଛି ଆମେ ଭିଡ଼ିଓ ବଡ଼ ହେଇଯିବ ଆପଣ ଯଦି ଗୋଟିଏ ଗୋଟେ ଦେଖିବୁ ଘଣ୍ଟାଏ ଭିଡ଼ିଓ ହେଇଯିବ ତେଣୁକରି ଆପଣ ଭାଇଙ୍କ ଦୋକାନ ଭିଜିଟ୍ କଲେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ କେମିତି କ'ଣ ନହେଲେ ଭାଇଙ୍କି କଣ୍ଟାକ୍ଟ କରି ପଚାରନ୍ତୁ କ'ଣ କ'ଣ ପ୍ରଡ଼କ୍ଟ ଭାଇ ବନାଉଛି ଭାଇ ଆପଣ କହିଦେବେ ଆପଣ ଆସି ଇଜିଲି ଜିନିଷ ନେଇପାରିବେ ତା ସହିତ ଉପରେ ଦେଖିପାରୁଥିବେ ରାଣୀ ହେୟାର ପ୍ରତି ରହିଛି ମାର୍କେଟରୁ ମୁଁ ପୁରା ଦାଓ ଦେଇ କହିପାରିବି ଆପଣ ଅଧା ରେଟ୍ରେ ନେବେ ମାର୍କେଟ ଯେଉଁଟା 16000 ଭାଇଙ୍କର 8000 ନେବେ ମାର୍କେଟରେ 20000 ଭାଇଙ୍କ ପାଖରେ ନେବେ 10000 ୱାରେଣ୍ଟି ସେମ୍ ସବୁ ସେମ୍ 1 ଗ୍ରାମ ପାଉଛନ୍ତି ଭାଇଙ୍କର 1.5 ଗ୍ରାମ ପାଇବେ ତାଠୁ ଭାଇ ଆପଣ କ'ଣ ଦେବେ ତା ତ 5000 ଉପରୁ ନେଲେ ଆପଣ ଗୋଟେ ଗିଫ୍ଟ ଆପଣଙ୍କୁ ମିଳିବ ତାହେଲେ ଅଲି ଭାଇ ଆମ ପାଖରେ ଥିଲେ ଆଜି ଆପଣଙ୍କୁ ସମସ୍ତ ପୁରା 1.5 ଗ୍ରାମ ସୁନାର ସବୁଠୁ କମ୍ ପ୍ରାଇସ୍ରେ ଆଜି ଆପଣମାନେ ଜଣେଇଲେ ଆଉ ଆପଣ ମନ ପସନ୍ଦର ଚାହିଦାର ଜିନିଷ ଭାଇ ପୁରା ମହଜୁଦ ରଖିଛନ୍ତି କଲେକ୍ସନ୍ ବଢିଆ ବଢିଆ ରଖିଛନ୍ତି ତା ତ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଭାଇଙ୍କି ଆଶା କରୁଛି ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ ଉପରେ ଅଲରେଡ଼ି ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ ଏଭଳି ଭାବରେ ସର୍ବପ୍ରଥମେ 1.5 ଗ୍ରାମ ସୁନାର ନୋଟିଫିକେସନ୍ ଯିବ ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ ଦମଦାର ପ୍ରାଇସ୍ ଦମଦାର କଲେକ୍ସନ୍ ଦମଦାର ଅଫର୍ ନେଇକି ଆପଣଙ୍କ ପାଇଁ ଆସିବା ତାହେଲେ ଆଜି ପାଇଁ ରହିଲୁ ନମସ୍କାର ଜୟ ଜଗନ୍ନାଥ ନମସ୍କାର।